ଆଜି ଆପଣଙ୍କର ନୂତନ ପିକ୍ଚର ଦଶହରାରେ ରିଲିଜ ହେବାକୁ ଯାଉଛି କର୍ମ, କର୍ମ ଉପରେ ଆପଣଙ୍କର କ'ଣ ସବୁ ମାନେ ମତ ରଖିବେ? ଆଜ୍ଞା, ମୁଁ ବହୁତ ଖୁସି କି ୟଙ୍ଗ ଟ୍ୟାଲେଣ୍ଟସ୍ଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳୁଛି। ଆଉ ଇଏ ପୁଣି ସେଇ ପ୍ରଡକ୍ସନ ହାଉସ୍, ଯେଉଁ ପ୍ରଡକ୍ସନ ହାଉସ୍ ମୋତେ ପ୍ରଥମ ଥର, ଯେତେବେଳେ ମୁଁ ମ୍ୟୁଜିକ୍ ଭିଡିଓଜ୍ ବି କରିନଥିଲି, ପ୍ରଥମ ଥର ଗୋଟେ 20 ସେକେଣ୍ଡର ଆଡ୍ରେ ମୁଁ ଅମିୟବାବୁଙ୍କ ପ୍ରଡକ୍ସନରେ ଲଞ୍ଚ ହୋଇଥିଲି। ଆଉ ଆଜି ଅମିୟବାବୁଙ୍କର ପୁଅ ଅନୁପମ ପଟ୍ଟନାୟକ, ଯିଏକି ନିଜ ସିନେମାକୁ ନେଇକି, ନିଜ କାମକୁ ନେଇକି ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରଶଂସିତ ହେଉଛନ୍ତି, ଭାରତରେ ତାଙ୍କର ନାଁ ବହୁତ ଜୋରରେ। ଏବଂ ମୋ ପାଇଁ ଗୋଟେ ଖୁସିର କଥା କି ସେଇ ପ୍ରଡକ୍ସନ ହାଉସ୍ ସେ ନିର୍ଦ୍ଦେଶକଙ୍କ ସହିତ କାମ କରୁଛି। କର୍ମା ଫିଲ୍ମ ଗୋଟେ ଓରିଜିନାଲ ଷ୍ଟୋରି, ଆଉ ଯେମିତି ଲେଖା ହେଇଛି କର୍ମାର ଟାଗ୍ଲାଇନ୍ ଅଛି ମାନେ ଡେଷ୍ଟିନି ଷ୍ଟ୍ରାଇକ୍ସ ବ୍ୟାକ୍। ତ ସେଇ ହିସାବରେ ମାନେ ନିଜର କର୍ମ, ଯୋଉଟା ମଣିଷ ଜୀବନରେ ଯୋଉଟା କରିଥାଏ ସେଟା କେବେ କୁଆଡେ ପଳେଇ ଯାଏନି, କର୍ମର ଫଳଟା ନିଶ୍ଚିତ ଭାବରେ ମିଳେ। ଯଦି ଭଲ କର୍ମ ଆମେ କରୁଛୁ ତାହେଲେ ଭଲ ପାଇବୁ ଫଳରେ, ଯଦି କୋଉଠି ଭୁଲ କରୁଛୁ ବା ଖରାପ କରୁଛୁ ତାହେଲେ ତାର ବି ଫଳ ଆମେ ନିଶ୍ଚିତ ଭାବରେ ପାଇବୁ, କି ତା ଦେହରୁ ବଞ୍ଚିକି ଯାଇପାରିବେନି। ତ ସେଇ ନେଇକି ସିନେମା, ଆଉ ଯୋଉ କୋ ଆର୍ଟିଷ୍ଟ ମୋର ଅଛନ୍ତି, ମ୍ୟୁଜିକ ଏଣ୍ଟାୟାର ଟିମ୍, ଆଇ ଏମ୍ ଭେରି ମଚ୍ ହାପି ଆଣ୍ଡ ବ୍ଲେସ୍ଡ। ଏ ଫିଲ୍ମ ଆପଣମାନେ ଆଶୀର୍ବାଦ କରନ୍ତୁ, ବଢ଼ିଆରେ ସୁଟିଂ ସରୁ, ଆଉ ରିଲିଜ ବି ଦମଦାର ହଉ, ସମସ୍ତଙ୍କୁ ଭଲ ଲାଗୁ। ଆଜ୍ଞା, କର୍ମାରେ ଚରିତ୍ର ବିଷୟରେ ତ ଫିଲ୍ମରେ ମୁଁ ଅଧିକା କ'ଣ ମୁଁ ବେଶୀ କିଛି ରିଭିଲ୍ କରିବା ପାଇଁ ଚାହିଁବିନି, ବଟ୍ ମୁଁ ଏକ୍ସପେକ୍ଟ କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଫକୋର୍ସ ଯୋଉ କ୍ୟାରେକ୍ଟରଟି କରୁଛି ସେ କ୍ୟାରେକ୍ଟରଟା ଭାରି ୟୁନିକ୍ ଆଣ୍ଡ ଓରିଜିନାଲ ଷ୍ଟୋରିଜ୍ରେ ମୁଁ ଗୋଟେ ଜିନିଷର ମଜା ପାଇଲି ଏଇଆ କି ଓରିଜିନାଲ ଷ୍ଟୋରିଜ୍ରେ ଯୋଉ କ୍ୟାରେକ୍ଟର ତିଆରି ହୋଇଥାଏ, ସୋ ଆମେ ସେଇଟାକୁ ହିଁ ଆରମ୍ଭ କରିଥାଉ ଆଣ୍ଡ ଯାହା ଡାଇରେକ୍ସନ ଡିପାର୍ଟମେଣ୍ଟ, ରାଇଟର୍ସ ଟିମ୍ ବସିକି ଯୋଉଟାକୁ ଫାଇନାଲ କରିଥାନ୍ତି, ଲୁକ୍ ସେମିତି ଫାଇନାଲ ହୁଏ, ଆଉ ତାକୁ ପରଫର୍ମ କରିବାର ମଜା ହିଁ ଗୋଟେ ଅଲଗା ମିଳୁଛି। ଦେଖିବେ ଆପଣ, ଫିଲ୍ମ ସୁଟିଂ ଆରମ୍ଭ ହେଉଛି ଏଇ ଗୋଟିଏ ଦିନ ପରେ ହିଁ, ତ ଯେତେବେଳେ ଯେତେବେଳେ ଆସ୍ତେ ଆସ୍ତେ ସୁଟିଂ ଚାଲିବ ସବୁ ଅପଡେଟ୍ସ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ପହଞ୍ଚିବୁ। ଆମକୁ ଆଶା ଓ ବିଶ୍ୱାସ କି ନିଶ୍ଚିତ ଭାବରେ କି ଆପଣମାନଙ୍କୁ ଭଲ ଲାଗିବ ସବୁ। ଭଲ ପାଇବାର ତ ମୁଁ ସବୁବେଳେ ଋଣୀ ବୋଲି ମୁଁ ସବୁବେଳେ ମାନି ଆସେ, ଆଉ ଯୋଉ ଭଲ ପାଇବା କେବେ ବିକ୍ରି ହୋଇପାରେ ନାହିଁ, କେବେ କି କିଣିକି ସେ ଭଲ ପାଇବା ପାଇପାରିବେ ନାହିଁ। ଇଏ ହେଉଛି ସେମାନଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ। ମୁଁ ସେ ଦର୍ଶକମାନଙ୍କୁ ମୋ ହୃଦୟରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଭଲ ସିନେମା ମୁଁ କରିଚାଲିଥିବି ଏବଂ ଆପଣମାନଙ୍କ ସାଙ୍ଗରେ ଯୋଡ଼ିକି ରହିଥିବି ସବୁ।